କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ବ୍ୟୟ କରିଥିବା ବେଳେ ମାଗଣାରେ ପାଠ୍ୟପୁସ୍ତକ ପୋଷାକ ଯୋଗାଇ ଦିଆଯାଉଛି। ଏପରିକି ଶିକ୍ଷା କ୍ଷେତ୍ରକୁ କୋମଳମତୀ ପିଲାମାନଙ୍କୁ ଆକୃଷ୍ଟ କରିବା, ପୌଷ୍ଟିକ ପୋଷଣ ପାଇଁ ମଧ୍ୟାହ୍ନ ଭୋଜନ ସାଥୀକୁ ଶ୍ରେଣୀ କୋଠରୀ କଚ୍ଚା ଘରକୁ ପକ୍କା ଘର କରାଯାଇଛି। କରୋନା ପରିସ୍ଥିତିରେ ଶିକ୍ଷକମାନଙ୍କୁ ସରକାର କେତେଗୋଟି ଦାୟିତ୍ୱ ଦେଇଥିବା ବେଳେ କ୍ଷମତାର ଦୁରୁପଯୋଗ କରୁଛନ୍ତି କେତେକ ଶିକ୍ଷକ। ଏହି ପ୍ରକାରର ଶିକ୍ଷକମାନଙ୍କ ପାଇଁ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ଏମିତି ଏକ ବାହୁବଳି ଶିକ୍ଷକଙ୍କୁ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କ ଅଞ୍ଚଳରେ। ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ରାଉତରାୟପୁର ପ୍ରାଥମିକ ବିଦ୍ୟାଳୟରେ ଥିବା ଶ୍ରେଣୀ କୋଠରୀକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ଦାସ ଭଡ଼ା ସୂତ୍ରରେ ଜଣେ ଠିକାଦାରକୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଶିକ୍ଷକଙ୍କ ହିଟଲରୀ ଶାସନରେ ଅତିଷ୍ଠ ଗ୍ରାମବାସୀ ମୁହଁ ଖୋଲିବାକୁ ଭୟ କରୁଥିବା ସହ ଶ୍ରେଣୀ କୋଠରୀକୁ ଭଡ଼ା ଦେବା ସୂତ୍ରରେ ଆଦାୟ ଅର୍ଥରାଶିରେ ନିଜେ ସହଯୋଗୀଙ୍କୁ ସାଥିରେ ନେଇ ମଦ ମାଂସର ଆସର ଜମୁଥିବା ସାଧାରଣରେ ଶୁଣାଯାଉଛି। ତେଣେ ସମ୍ପୃକ୍ତ ଠିକାଦାର ଜଣକ ଶ୍ରେଣୀ କୋଠରୀରେ ନିଜ ଶ୍ରମିକମାନଙ୍କୁ ରଖିବାର ବ୍ୟବସ୍ଥା କରିବା ସହ ଆବଶ୍ୟକ ଉପକରଣ ଶ୍ରେଣୀ କୋଠରୀରେ ଥିବାର ଦେଖିବାକୁ ମିଳିଛି। ମୋ ନାଁ ହେଉଛି ସତ୍ୟରଞ୍ଜନ ସାମନ୍ତ, ଘର ବାଲିମୁଣ୍ଡା। କ'ଣ ଅଭିଯୋଗ ରହିଛି ଆପଣଙ୍କର? ଆମ ବାଲିମୁଣ୍ଡା ପଞ୍ଚାୟତ ରାଉତରାପୁର ସ୍କୁଲରେ ଆଉ ତାକୁ ଲେବରକୁ ସବୁ ଭଡ଼ା ଦେଉଛନ୍ତି, ଭଡ଼ା ଆକାରରେ ସ୍କୁଲଟାକୁ ଭଡ଼ା ଦେଉଛି, ଆମେ କିଛି ଜାଣିପାରୁନୁ। କ'ଣ ଚାହୁଁଛନ୍ତି କ'ଣ ଆପଣ? ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆମ ଇଏ ପଞ୍ଚାୟତ ହେଲା ନାୟକାଣ୍ଡି ପଞ୍ଚାୟତ, ମୋର ଯେ ପାଖ ପଞ୍ଚାୟତ ଅଛି ବାଲିମୁଣ୍ଡା ପଞ୍ଚାୟତରେ ରାଉତରାପୁର ଗ୍ରାମ ଯାଉଛି, ଏଠି ଗୋଟେ ରାଉତରାପୁର ୟୁପି ସ୍କୁଲ ଅଛି। ଏ ସ୍କୁଲକୁ ଯେଉଁ ଭିସି ମେମ୍ବରମାନେ ଅଛନ୍ତି ସେ କେମିତି ଗୋଟେ କଣ୍ଟ୍ରାକ୍ଟରକୁ ଭଡ଼ା ଦେଇଛନ୍ତି ଏକଥା ଆମେ ଜାଣିନୁ, କିନ୍ତୁ ୟାକୁ ଯେଉଁମାନେ ଦେଇଛନ୍ତି ସେମାନଙ୍କର ଜ୍ଞାନ ବୋଧେ କମ୍। ସାଧାରଣତଃ କଥା ଯେ ଜାଣିବା ଦରକାର ଯେ ସ୍କୁଲ ଯେଉଁଠି ପାଠ ପଢ଼ିକି ହେଉଛି ଇଏ ପିଲାମାନେ ଉନ୍ନତି କରନ୍ତି, ସେ ଜାଗାରେ ବି ଭଡ଼ା ଦେଇକି ଇଏ ଯେଉଁ ବ୍ୟବସ୍ଥାରେ ଅଛନ୍ତି, କିନ୍ତୁ ଏଇଟା ଗୋଟେ ସରକାରୀ ଦଳର ଗୋଟେ କାରନାମା। ୟାକୁ ସେମାନେ କେମିତି ପ୍ରୋତ୍ସାହ ଦେଇଛନ୍ତି, ହେଡ଼ମାଷ୍ଟର କେମିତି ତାକୁ ପ୍ରୋତ୍ସାହ ଦେଲା ଯେ ସରକାରୀ ସ୍କୁଲଟାକୁ ଗୋଟେ ଭଡ଼ା ଆକାରରେ ଲଗେଇବ, ତାକୁ ଯେଉଁମାନେ ଦେଇଛନ୍ତି ସେମାନଙ୍କର ସାଧାରଣ ଶିକ୍ଷା ଉପରେ ଏସବୁ ଦେବା ବି ଉଚିତ ନୁହଁ। ୟାକୁ ଯେଉଁ ସ୍କୁଲ ହେଡ଼ମାଷ୍ଟର ଦେଇଛନ୍ତି ଇଏ ବିରାଟ ବଡ଼ ଭୁଲ କରିଛନ୍ତି, ସେ ନିଜେ ୟାକୁ ସଂଶୋଧନ କରନ୍ତୁ। ଏବଂ ଯେଉଁମାନେ ଭଡ଼ା ଆକାରରେ କିଛି ମୁନାଫା ଉଠାଉଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ବି ଇଏ ତାଙ୍କୁ ଚେତନା ଦେବା ବି ଉଚିତ ଅଛି। ଭଦ୍ରକ ବାସୁଦେବପୁର ସୁରଜ ଖାନଙ୍କ ରିପୋର୍ଟ, ପୋଷଣ ଟିଭି।